ରାଜମିସ୍ତ୍ରୀଙ୍କ ପୁଅ ପାଇଲେ ଓପିଏସ୍ରେ ସଫଳତା। ଏଭଳି ଏକ ସଫଳତା ଦେଖିବାକୁ ମିଳିଛି ଶରଣକୂଳ ନିକଟ ଗୋଡ଼ିପଲ୍ଲୀ ଗାଁରେ। ସେହି ଗାଁର ସିନ୍ଧୁ ଜେନା ରାଜମିସ୍ତ୍ରୀ ଭାବରେ ଜମ୍ମୁ କାଶ୍ମୀର ରାଜ୍ୟରେ କାମ କରନ୍ତି। ତେବେ ପାଠ ପଢ଼ିବାକୁ ଅର୍ଥର ସମସ୍ୟା ଦେଖାଦେଇଥିବା ବେଳେ ବାପା ଜମ୍ମୁରେ ମିସ୍ତ୍ରୀ କାମ କରି ପଇସା ପଠାଇଥାନ୍ତି। ତାଙ୍କର ଏକମାତ୍ର ପୁଅ ସନ୍ତୋଷ କୁମାର ଜେନା ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଗତ 2 ଦିନ ତଳେ ଓପିଏସ୍ସି ରେଜଲ୍ଟ ବାହାରିଥିଲା। ସେଥିରେ ତାଙ୍କର 44 ନମ୍ବର ରାଙ୍କ ରହି ସେ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଥମ ଥର ସଫଳତା ପାଇନଥିବା ବେଳେ ଦ୍ୱିତୀୟ ଥରରେ ସଫଳତା ପାଇଛନ୍ତି। ଏନେଇ ବାପା, ମା ଓ ପରିବାର ସଜ୍ଜନଙ୍କୁ ଶ୍ରେୟ ଦେଇଛନ୍ତି। ସାର୍, ନିହାତି ଭାବେ ଖୁସି ଲାଗୁଛି। କଠିନ ପରିଶ୍ରମର ଏବେ ଫଳ ମିଳିଛି ତ ଖୁସି ଲାଗୁଛି ସାର୍। ଶ୍ରେୟ କାହାକୁ କହୁଛନ୍ତି? ଶ୍ରେୟ ମୋ ବାପା ମାଆଙ୍କୁ ଦେବି ଏବଂ ମୋର ଯେତିକ ସାଙ୍ଗମାନେ ରହିଲେ ଏବଂ ୱେଲ୍ ୱିଶର୍ସ ଏବଂ ମୋ ମାଉସୀ, ମୋ ମାମୁଁ ଏବଂ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେବି, ଲାଇକ୍ ଅବିନାଶ, ଦେନ୍ ମଧୁସୂଦନ ଭାଇ, ଏମାନଙ୍କୁ ଦେବି ସାର୍। ନିହାତି ଭାବରେ ଅପ୍ସ ଆଣ୍ଡ ଡାଉନ୍ସ ତ ଲାଗି ରହିଥିଲା। ବେଳେବେଳେ ଲାଗେ କି ସିଲେକ୍ସନ୍ ହେବନି, ଡାଉନ୍ ପ୍ରିପାରେସନ୍ରେ, ଡାଉନ୍ ଷ୍ଟ୍ରିମ୍ରେ ପ୍ରିପାରେସନ୍ ରୁହେ। କିନ୍ତୁ ନିଜ ଉପରେ ଭରସା ଏବଂ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ସଫଳତା ଦେଇଛି। ପରିବାର ପକ୍ଷରୁ ସମସ୍ତ ପ୍ରକାର ସହାୟତା ରହିଥିଲା। ସେଥିପାଇଁ ହିଁ ମୋର ନିଜ ଉପରେ ଭରସା ଏବଂ ଆତ୍ମବିଶ୍ୱାସ ସବୁବେଳେ ରହିଥିଲା ଯେ ନିହାତି ଭାବରେ ମୁଁ ଦିନେ ନା ଦିନେ ଏକ୍ଜାମକୁ କ୍ଲିୟର କରିବି। ମୁଁ ଭାରତୀୟ ପ୍ରଶାସନିକ ସେବା ପ୍ରିପାରେସନ୍ ଜାରି ରହିବ ମୋର। ଯେମିତି ସେବା କରିବା ପାଇଁ। ୟେସ୍ ସାର୍। ସୋ ସାର୍, ମୋର ଫାଷ୍ଟ ଲକ୍ଷ୍ୟ ପ୍ରଶାସନିକ ସେବା ଅଧିକାରୀ ହିସାବରେ ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେରିୟସ୍ ସ୍କିମ୍ସ ଅଛି, ଏଇଟା କେମିତି ଗ୍ରାସରୁଟ୍ ଲେଭେଲରେ ପ୍ରପରଲି ଇମ୍ପ୍ଲିମେଣ୍ଟ ମୁଁ କରିବା ପାଇଁ ଟ୍ରାଏ କରିବି ଓ last individual of the society, last mile ପର୍ଯ୍ୟନ୍ତ ଯେମିତି ଭେରିୟସ୍ ସ୍କିମ୍ ସବୁ ପହଞ୍ଚି ପାରିବ, ସେଇ ଦିଗରେ କାମ କରିବି। ତା ପରିଶ୍ରମର ଫଳ ଆଜି ସେ ପାଇଛି ଆଉ। ଆଉ ଅନ୍ୟ ଯେଉଁ ପରିବାରରେ କେତେ ଖୁସିର ମାହୋଲ? ସମସ୍ତେ ଖୁସି ଅଛନ୍ତି। ତ କ'ଣ କହିବେ, ପୁଅର ଭବିଷ୍ୟତକୁ ନେଇ କ'ଣ କହିବେ? ବହୁତ ଖୁସି ଅଛି। ପୁଅ କେମିତି ତା କାର୍ଯ୍ୟ ଠିକ୍ ସେ ଇଏ କରିପାରିବ, ଆଉ କରିବ, ସରକାର ଯେଉଁ କାର୍ଯ୍ୟ ଦେବେ, ଯେଉଁଥିରେ ସେ ପାଇଛି। କେତେ କଷ୍ଟ ରହିଥିଲା ପୁଅ ପାଇଁ? ବହୁତ କଷ୍ଟ ଥିଲା। କ'ଣ ପାଇଁ? ପିଲାଟି ଦିନରୁ ହଷ୍ଟେଲରେ ରଖିଥିଲି। ମୁଁ ଏକୁଟିଆ, ମୋ ସ୍ୱାମୀ ବାହାରେ। ମୁଁ ତା ପିଛା ବହୁତ ଲାଗିଥିଲି। ଆଜି ସେ ସଫଳ ହେଇଛି। ଆରମ୍ଭ କରନ୍ତୁ, କୁହନ୍ତୁ। ମୋ ସ୍ୱାମୀ ଜମ୍ମୁ କାଶ୍ମୀରରେ କାମ କରନ୍ତି। ଆମର ଆର୍ଥିକ ଅବସ୍ଥା ବି ଭଲ ନଥିଲା। ମୁଁ ଏଠୁ ସେଠୁ ପଇସା ପତ୍ର ଯୋଗାଡ଼ିକି ପୁଅକୁ ଆଜି ପାଠ ସାଠ ପଢ଼େଇକି ପୁଅ ଆଜି ଓଏଏସ୍ ପାଇଛି। ମୁଁ ବହୁତ ଖୁସି ଅଛି। ପରିବାରରେ ସମସ୍ତେ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ବାପା ତାଙ୍କର ଜାଣିଲେଣି ଏବଂ ହଁ। ବାପାଙ୍କର ବାପା କ'ଣ ଜାଣିଲେଣି। ପ୍ରତିକ୍ରିୟା? ବାପା ବି ଖୁସି ଅଛନ୍ତି। ଏବେ ବି ତା ବାପା ଜମ୍ମୁ କାଶ୍ମୀରରେ ଅଛନ୍ତି। କ'ଣ କରନ୍ତି କ'ଣ? ମିସ୍ତ୍ରୀ କାମ କରନ୍ତି ଆଉ। ତ ଆପଣଙ୍କ ଫ୍ୟାମିଲିରେ ଆଗରୁ କିଏ ସେଇଭଳି ସଫଳତା? ନାଇଁ, କେହି ଆମର ସଫଳତା ନଥିଲେ। ଖାଲି ମାମୁଁ ରେଲୱେ। ମାମୁଁ ରେଲୱେରେ ଜେଇ ଅଛି। ଆଜି ମୋ ପୁତୁରା ସନ୍ତୋଷ କୁମାର ଜେନା ସଫଳତା ପାଇବା ପଛରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମୋ ମା, ମୋର ଭଉଣୀ ମା ମହାମାୟୀଙ୍କୁ ବହୁତ ଆରାଧନା କରିକି ଆଜି ମାଆଙ୍କର ଆଶୀର୍ବାଦ, ସେଇ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଆଜି ତାଙ୍କର ଆଶୀର୍ବାଦରୁ ସେ ସଫଳତାର ପାହାଚରେ ଚଢ଼ି ପାରିଛି। ତେଣୁ ସେ ଶପଥ ନେଇଛି ଯେ ମୁଁ ଦିନେ ପାଠ ପଢ଼ି ବଡ଼ ମଣିଷ ହେବି। ସେ ବହୁତ ଦୁଃଖ କଷ୍ଟ କରିଛି। ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମୋ ଭଉଣୀ ଚାଲି ଚାଲି ବି ଆସିବ। ପୁଅକୁ ଏତିକିରେ ଦୁଃଖ ଲାଗୁଛି, ଯେଉଁ ଆଶା ଦିନେ କରିଥିଲୁ ତାଠୁ, ଆଜି ଭଗବାନଙ୍କ ପାଇଁ ଆଜି ସେ ଆଶା ପୂରଣ ହେଇଛି। ଆମ ସମସ୍ତଙ୍କ ମନରେ, ସପରିବାର ମନରେ ଖୁସିର ଲହରୀ ଖେଳି ଖେଳି ଯାଇଛି।